ଦର୍ଶକ ବନ୍ଧୁ, କରୋନା ଭାଇରସ ଏବେ ସାରା ବିଶ୍ୱରେ କାୟା ମେଲାଉଛି। କରୋନା ଭାଇରସ ପାଖାପାଖି 30,000 ଲୋକଙ୍କର ମଧ୍ୟ ଜୀବନ ନେଇ ସାରିଲାଣି। ଚୀନ, ଇଟାଲୀ ପରେ ଏବେ ଆମେରିକା ଏବଂ ସ୍ପେନରେ ଅଧିକ କରୋନା ଆକ୍ରାନ୍ତ ଏବଂ ମୃତକ ଦେଖିବାକୁ ମିଳୁଛନ୍ତି। ତେବେ ସବୁଠାରୁ ଗୋଟେ ବଡ଼ ଖବର ଆସିଛି ଯେ ସ୍ପେନର ରାଜକୁମାରୀ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କୁ ମୃତ୍ୟୁ ବେଳକୁ ପ୍ରାୟ 86 ବର୍ଷ ହୋଇଥିଲା। ଗତ 26 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଆଜି ତାଙ୍କ ଭାଇ ଫେସବୁକ୍ ଆକାଉଣ୍ଟରେ ଏକଥା ପ୍ରକାଶ କରିଛନ୍ତି। ସ୍ପେନ ରାଜକୁମାରୀ, ତାଙ୍କର ନାମ ଥିଲା ମାରିଆ ଟେରାସା। ସେ କରୋନା ଭୂତାଣୁ ସଂକ୍ରମଣ ହୋଇଥିବାର ଜଣାପଡ଼ିବା ପରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ଏବଂ ଗତ 26 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଦର୍ଶକ ବନ୍ଧୁ, ସବୁଆଡ଼େ ଏବେ କରୋନା ଭାଇରସର ଭୟ ଏବଂ ଏହି ଭାଇରସ ଏବେ ସମସ୍ତଙ୍କୁ ଆକ୍ରାନ୍ତ କରି ଶୀଘ୍ର ମୃତ୍ୟୁ ମୁଖରେ ପକାଉଛି, କାରଣ ଏଥିପାଇଁ କୌଣସି ଔଷଧ ବି ବାହାରି ନାହିଁ। ତ ଦର୍ଶକ ବନ୍ଧୁ, ଏହା ଗୋଟିଏ ପ୍ରଥମ ଘଟଣା ହେଉଛି ଯେ କୌଣସି ରାଜ ପରିବାରର ଜଣେ ରାଜ ସଦସ୍ୟ କରୋନା ଆକ୍ରାନ୍ତ ମରିଥିବାର ଏହା ହେଉଛି ଗୋଟିଏ ପ୍ରଥମ ଘଟଣା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।